Paula. Thank you, Paula. I'm a first boy, then get to the foot of the tea. It is a silly. Hello, the kilo. Say, Puller, say, Puller, the present of the town is dirty. The Kibakas and the Laguni. Cow, go in with the corner of the party. Who came to the Janibu? Hello, the attitude. Hello, Mamma Nahati. Mamma Nahati. And you would not take a tip of pay. Nana, what to look at us in me? You would come a cream. To get the guy. My first point, the little, some post pottery duty. Ha ha, sigre chal, sigre chal, sigre chal.
ଏଠିକି ବସି କାନ୍ଦୁଛି, ମୋତେ ଖାଲି ଭୟ ଲାଗୁଛି। ତୁ ଗୋଟେ କାମ କରେ, ତୁ ତାକୁ ପଚାରେ, ମୋତେ ଭାରି ଭୟ ଲାଗୁଛି। ମୁଁ ପଚାରୁଛି କିଏ କିଏ ତୁମେ? ଆରେ ସେଇଠି ଏକାକି ବସି କାହିଁକି କାନ୍ଦୁଛ? କ'ଣ ହେଇଛି ତମର? କୁହ, କେଉଁଠି ତ ଘର? କିଏ ତୋର ପିତାମାତା? କିନା ବତ ହର କହ ଭଉଣୀ। ହ୍ୟାଲୋ, କିଏ ତୁ? ହ୍ୟାଲୋ, କିଛି କହନ କାହିଁକି? ତୁ କହିବା କଥା ସତ୍ୟ ରେ ମା, ହେଲେ ମା ତାକୁ କିଛି ପଚାରିଛୁ କିରେ? ମା ହେଲେ କଣ ପଚାରିଛୁ? କେତେ କଣ କହିଲୁ? ହେଲେ କଣ ହେଲେ କିଛି ବି କହୁନି, କିଛି କହୁନି। ହେଲା, ମୁଁ ପଚାରୁଛି। ଆରେ ମା, ଆରେ କିଏ କିଏ ରେ ତୁ ମା? ଆରେ ତୋର ଘର କେଉଁଠି ରେ ମା? କୁହ ରେ ମା, ସବୁ କଥା ମୋତେ ନିର୍ଭୟରେ ଖୋଲି କରି କୁହ ରେ ମା, ଖୋଲି କରି କୁହ, କୁହ ରେ ମା। ଆରେ ମା କୁହ, କିଏ ତୁ ଏଠି ଲୁହ ଆସିଲୁ ବିପରୀ ଗୋ
अरे किए तू तोर घर के उठी निर्भय रे सब कथा मते खोली करि को रे मां खोली करि को बाबा मोर प्रणाम प्रणाम करंत बाबा रे मां अरे को रे मां सब कथा निर्भय रे खोली करि गोटि गोटि मो आगे प्रकाश करे रे मां नले मो किमिति जानिबी कहलु रे मां केमिति जानिबी Let me be your.
ରାମ ଘରଣୀ ବିଷ୍ଣୁଙ୍କର ବାମ୍ବା ସେଇ କଥାଟା ମୁଁ ବୁଝିପାରୁଛି ରେ ମା, ହେଲେ ଗୋଟାଏ କଥା ବୁଝେଇ ପାରୁନି ରେ ମା, ବୁଝେଇ ପାରୁନି। ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ତୁମେ ଏକା, ସ୍ୱାମୀ ଯେ ତୁମ ସହିତ ରେ ନାହାନ୍ତି। ଆରେ ମା, ସବୁ କଥା ମତେ ଖୋଲି କରି କୁହରେ ମା, ନହେଲେ ମୁଁ କେମିତି ଜାଣିବି କହିଲୁ, କେମିତି ଜାଣିବି। ଆରେ ମା, ସ୍ୱାମୀ ଶାଶୁ ସେବା ଛଡା ମୁଁ ଅନ୍ୟ କିଛି ଜାଣି ନାହିଁ ବାପା, କେବଳ ଏଇ ଜନ ଅପବାଦ ସହି ନ ପାରି ତୁମକୁ ଅରଣ୍ୟକୁ ପଠାଇଛନ୍ତି ରେ ମା। ହେଲେ ମା, ତୁ କିଛି ଚିନ୍ତା କରନି ରେ ମା, ଆଜିଠାରୁ ତୁ ମୋରି ଆଶ୍ରମରେ ରହିବୁ ରେ ମା, ଆଉ ମୋରି ଝିଅ ପରି ରହିବୁ, ଝିଅ ପରି ରହିବୁ ନିର୍ଭୟରେ ମୋ ଆଶ୍ରମେ ଚାଲ ବଇ। ଆରେ ମା, ଜାନକି ତୁ ପିଲାମାନଙ୍କ ସହିତ କୁଟୀରକୁ ଯାଏ ରେ ମା, ମୁଁ ଏବେ ତପସ୍ୟାକୁ ଯାଉଛି ରେ ମା, ତପସ୍ୟାକୁ ଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।